କୃଷ୍ଣ ଆମର ପ୍ରଭୁଜୀ ହେଉଛନ୍ତି ଆମର ଓଡ଼ିଶା ପଦଯାତ୍ରାର ଟିମ୍ ଲିଡ଼ର ତ ସିଏ ବର୍ତ୍ତମାନ କହିବେ ଆମର ଏଇ ବଳଦ ମାନେ ସବୁ ନାଁ ଗୁଡ଼ାକ ତ ଏଇ ବଳଦ ନାଁ କ'ଣ ପ୍ରଭୁଜୀ ବଳଦ ନାଁ ହେଉଛି କାଳିଆ କାଳିଆ ରାଗୁନାହାନ୍ତି ତ ବେଶୀ କାଳିଆ ସେଥିପାଇଁ ଜଗନ୍ନାଥଙ୍କର ନାଁ ହଁ ଇଏ ହେଉଛନ୍ତି ଗୌର ଗୌର ତାଙ୍କ ନାଁ ସେ କହିଲେ କି ଇଏ ଉତ୍କଳ ବଙ୍ଗ ପଦଯାତ୍ରା ପଦଯାତ୍ରା ନାଁ ହେଉଛି ଉତ୍କଳ ବଙ୍ଗ ପଦଯାତ୍ରା ମାନେ ଓଡ଼ିଶା ଆର୍ ବଙ୍ଗାଳ ତ ସେଥିପାଇଁ ଓଡ଼ିଶା ପାଇଁ ଆ ନାଁ ଦେଇଦେଲେ କାଳିଆ ଆଉ ବଙ୍ଗାଳ ତା ପାଇଁ ଦେଇଦେଇଛନ୍ତି ଗୌର କୋଉ ମହାରାଜ କରନ୍ତି ଲୋକନାଥ ସ୍ୱାମୀ ଲୋକନାଥ ସ୍ୱାମୀ ମହାରାଜ ଜୟ ଶ୍ରୀ ଗୁରୁଦେବ କି ଯାଏ ତ ଗୌର କାଳିଆ ଆଙ୍କେ ଯେ ଆସିଛନ୍ତି ଆଉ ଏ ଦୁଇଟା ବଳଦ ମାୟାପୁର ଆସିଛନ୍ତି ଆଉ ପୁରା ବହୁତ ଶକ୍ତିଶାଳୀ କୃଷ୍ଣ ଆଣ୍ଡ ବଳରାମ ବାହ ବହୁତ ଶକ୍ତିଶାଳୀ ତାଙ୍କଠୁ ତାଙ୍କର ଶରୀର ବହୁତ ହାତୀ ଭଳିଆ ଛୋଟ ଛୋଟ ହାତୀ ଭଳିଆ ସେଇଠି ହେଲେ ଅଛନ୍ତି ଚାରିଟା ତାଙ୍କ ନାଁ କ'ଣ କୃଷ୍ଣ ସେ ବଳରାମ ସେ କୃଷ୍ଣ ବଳ ଆଙ୍କେ କୃଷ୍ଣ ବଳରାମ ମାୟପୁର ଅଣା ହେଇଛି ଏମାନଙ୍କୁ ଆଉ ପ୍ରଭୁ ଯେ ଆପଣଙ୍କର କ'ଣ ପ୍ଲାନିଂ ଅଛି ପଦଯାତ୍ରା ଏବେ ଆଗକୁ କୁଆଡ଼େ ଯିବେ ଭଞ୍ଜନଗର ପଦଯାତ୍ରା ଭଞ୍ଜନଗର ଏବେ ଯିବେ ଭଞ୍ଜନଗରରେ ତାପରେ ଦେଖିବୁ ଯଦି ଭଗବାନଙ୍କ ଇଚ୍ଛା ଫେରେ ଗଞ୍ଜାମରେ ଫେରେ ଭ୍ରମଣ କରିବୁ ନଚେତ ଆମର ଏମିତି ତ ପ୍ଲାନିଂ ଅଛି ଫୁଲବାଣୀ ଯିବା ପାଇଁ ଫୁଲବାଣୀ ତାପରେ ସୋନପୁର କଳାହାଣ୍ଡି ତ ସେପଟେ ହେଇକି କୋରାପୁଟ ତ ଏପଟେ ହେଇକି ସମ୍ବଲପୁର ଫେରେ ବରଗଡ଼ ହେଇକି ଅନୁଗୁଳ ହେଇକି କେଉଁଝର କେଉଁଝରରୁ ଫେରି ବାରିପଦା ବାରିପଦାରୁ ଫେରେ ମାୟାପୁର 2024 ଆମେ ମାୟାପୁର ଆମେ ଚାହୁଁଥିଲୁ ଆପଣ ଟିକେ ବ୍ରହ୍ମପୁର ଆସନ୍ତୁ ବ୍ରହ୍ମପୁର ଟାଉନରେ ଭ୍ରମଣ କରନ୍ତୁ ସବୁ ଭକ୍ତମାନେ ଦେଖିବେ ଆହୁରି ଗାଁ ଗାଁରେ ପ୍ରଚାର ହେଉଛି କାହିଁ ଟିକେ ଗାଁ ଗାଁରେ ବୁଲନ୍ତୁ ଆପଣ ଟିକେ ପ୍ଲାନ୍ କରନ୍ତୁ ଟିକେ ଆପଣଙ୍କ ରୁଟ୍ ଚେଞ୍ଜ କରନ୍ତୁ ବହୁତ ଭକ୍ତମାନେ ଆପଣମାନେ ଅପେକ୍ଷା କରୁଛନ୍ତି କାହିଁକିନା ଆମେ ଜାଣିଥିଲୁ ସେତେବେଳେ ଯେଉଁ ଆସିଥିଲେ ସେଇଟା କେତେ ପ୍ରଭୁଜି ଅଲ୍ ଇଣ୍ଡିଆ ପଦଯାତ୍ରା 2014 ତ ଆମର ସେତେବେଳେ ନୂଆ ନୂଆ ବ୍ରହ୍ମଚାରୀ ତ ଏବେ ଆମେ ଆପଣଙ୍କୁ ତ ଦେଖିଥିଲୁ ତ ଏବେ ଏଇଟା ଅଲ୍ ଓଡ଼ିଶା ପଦଯାତ୍ରା ତେଣୁକରି ଆମେ ଚାହୁଁଛୁ ଏଇଟା ଓଡ଼ିଶାରେ ଭ୍ରମଣ କରୁଛନ୍ତି ମାନେ ଟିକେ ଗଞ୍ଜାମ ଦେଇକି ହିଁ ଯିବେ ଆଉ ଆମେ ଯେତିକି ରୁଟ୍ କାଟିବା ସେଇ ଅନୁସାରେ ଟିକେ ଆପଣ ଟିକେ ସହଯୋଗ କରିବେ ଠିକ୍ ଅଛି ହରି ବୋଲ ହରେ କୃଷ୍ଣ ତ ଆପଣମାନେ ଦେଖୁଛନ୍ତି ପ୍ରଭୁଜୀ କେତେ ସୁନ୍ଦର ଏଇଭଳି ଗାଈମାନଙ୍କୁ ଓର କିଛି ବ୍ରହ୍ମଚାରୀମାନେ ମଧ୍ୟ ଅଛନ୍ତି ଏଠି ରହୁଛନ୍ତି ଆଜି ସ୍କୁଲରେ ତ ଆପଣମାନେ ସମସ୍ତେ ଯେଉଁମାନେ ବି ବ୍ରହ୍ମଚାରୀମାନଙ୍କର ଏଇଭଳି ଅଲ୍ ଓଡ଼ିଶା ପଦଯାତ୍ରା ଟିମ୍କୁ ଯଦି ଆପଣମାନେ ସହଯୋଗ କରିବା ପାଇଁ ଚାହୁଁଛନ୍ତି ତ ଆପଣମାନେ ଟିକେ ସହଯୋଗ କରିପାରିବେ ଆପଣମାନଙ୍କର ଆର୍ଥିକ ହେଉ ଶାରୀରିକ ହେଉ କି ସେବା କରିପାରିବେ କିମ୍ବା ତାଙ୍କୁ ପ୍ରଚାର କାର୍ଯ୍ୟରେ ଆପଣ ଚାହିଁଲେ ଭାଗ ନେଇପାରିବେ ଆମର ବିଶେଷ କରି ଆମର ଗଞ୍ଜାମ ଭିତରେ ଯେଉଁମାନେ ଅଛନ୍ତି ଗଞ୍ଜାମରେ ଭକ୍ତମାନେ ବୁଲିବେ ସେ ସମୟରେ ଆପଣ ଟିକେ ସହଯୋଗ କରିପାରିବେ ହରେ କୃଷ୍ଣ ହରି ବୋଲ।